ହ୍ୟାଲୋ ଏଭ୍ରିୱାନ୍, ମୁଁ ସତ୍ୟଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ଲୋରିଂ ୱିଥ୍ ସତ୍ୟଜିତ କି। ନୋ ଡାଉଟ୍ ଆପଣ ଜାଣିଥିବେ ଯେ ଏ କରୋନା ଦ୍ୱାରା ଆମେ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛେ ଆଉ ବିଭିନ୍ନ ଟିଭି ମାଧ୍ୟମରେ ହଉ, ବିଭିନ୍ନ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ହଉ, ଆପଣ ସେସବୁ ଜାଣିବାକୁ ପାଇଥିବେ। କେବେ ଜାଣିଛନ୍ତି ଯେ ଆମେ ଏଥିରୁ କ'ଣ ସବୁ ଶିଖିବାକୁ ପାଇଛେ? ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ କରୋନା ଦ୍ୱାରା ଆମେ କ'ଣ ସବୁ ଶିଖିପାରିଲେ। ତ ଭିଡ଼ିଓର ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କିଛି ବି ଜିନିଷକୁ ଚାହିଁଲେ ଆପଣେଇ ପାରିବ, ଚାହିଁଲେ ଛାଡ଼ି ମଧ୍ୟ ପାରିବ। ଏଇ ଯେମିତି ନିଶା ଦ୍ରବ୍ୟ, ବହୁତ ଲୋକ ଆପଣ ଦେଖିଥିବେ ଯେମିତି ବିନା ନିଶାରେ ସେ ବଞ୍ଚି ପାରିବେନି। ଏଇ ଯେଉଁ ଲକଡାଉନ୍ ଯେଉଁ ଏବେ ଏତେ ଦିନ ହେଲା, ଏ ଯେଉଁ ନିଶା ଜିନିଷ ସବୁ କିଛି ବନ୍ଦ ରହିଲା, ତାହେଲେ ସେମାନେ ବଞ୍ଚିଛନ୍ତି କେମିତି? ତ ଏଥିରୁ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତ ଏଇ ହାବିଟ୍ଟାକୁ ବନେଇ ରଖନ୍ତୁ। ଆ ଦ୍ୱାରା ଆମେ ବଞ୍ଚିବି, ଆମେ ସମସ୍ତେ ଗୋଟେ ଗୋଟେ ଭଲ ରୋଷେଇଆ ବୋଲି। ଏଇ ଯେମିତି ଲକଡାଉନ୍ ସିଚୁଏସନ୍ରେ ଆମେ ପ୍ରାୟ ସମସ୍ତେ ରୋଷେଇ କରୁଥିବା, ତ ଆମେ ଚାହିଁଲେ ଭଲ ରୋଷେଇ କରିପାରିବା ଆଉ ମଧ୍ୟ ଶିଖି ମଧ୍ୟ ପାରିବା। ତ ଏଇ ଜିନିଷଟା ଯେମିତି ଆଗକୁ କିଛି ଯଦି ଛୁଟି ଫୁଟି ହୁଏ, ତ ଆମେ ତାଙ୍କୁ ଏମିତି ହେଲ୍ପ କରିପାରିବା, ଏସବୁ କାମରେ ହେଲ୍ପ କରିପାରିବା। ତା ମାନେ ନୁହଁ ଯେ ଖାଲି ରୋଷେଇଟା ଖାଲି ସ୍ତ୍ରୀ ଲୋକଙ୍କ କାମ, ସେମାନେ କରିବେ, ସେଇଟା ନୁହଁ। ତ ଆ ଦେହରେ ଆମେ ମଧ୍ୟ ତାଙ୍କୁ ହେଲ୍ପ କରିପାରିବୁ। ଶିଖିବାକୁ ପାଇଲେ ଯେ ଚାଇନା ବାଗିଆ ଦେଶ ସେ କେବେ କାହାର ମିତ୍ର ଦେଶ ହେଇପାରିବନି। ଆଉ ଯଦି ସେହି ପ୍ରକୃତିର ଯଦି କାହାର କେହି ମିତ୍ର ଥିବେ, ଯେ କାହାର କେହି ସାଙ୍ଗ ଥିବେ ଯଦି ସେମିତିଆ ପ୍ରକୃତିର, ତ ସେ ତା ଜୀବନଟାକୁ ବି ନଷ୍ଟ କରିପାରେ। ଏଥିରୁ ଆମେ ଶିଖିବାକୁ ପାଇଲେ କି ତାଙ୍କଠାରୁ ଦୂରେଇ ରହିବା ଦରକାର। ସେମିତିଆ ନେଚରର ଲୋକ ହଉ, ସେମିତିଆ ଦେଶଠାରୁ ହଉ, ସେସବୁ ଠାରୁ ଦୂରେଇ ରହିବା ଦରକାର ଯେତେ ପାରୁ ପର୍ଯ୍ୟନ୍ତ। କାହିଁକିନା ଆଗକୁ ଚାହିଁଲେ ସୃଷ୍ଟିର ଧ୍ୱଂସର କାରଣ ସେ ହିଁ। ବିଶ୍ୱାସ କି ଏଇ ଯେଉଁ ଟାଇମ୍ରେ ଖାଇବାର ପ୍ରକୃତ ମୂଲ୍ୟ ସମସ୍ତେ ବୁଝିପାରିଥିବେ, କାହିଁକିନା ପ୍ରତିଟି ବୁନ୍ଦାର ଖାଦ୍ୟର ମୂଲ୍ୟ ସମସ୍ତେ ବୁଝିପାରିଥିବେ। ଆଉ ଯେଉଁମାନେ କହୁଛନ୍ତି ଯେ ଏଇ ଯେଉଁ ଲକଡାଉନ୍ ଟାଇମ୍ ମିଳିଛି, ଘରେ ବସିକିରି ବାସ୍ ଏମିତି ବହୁତ ପ୍ରକାରର ରେସିପି ବନେଇବା, ଖାଇବା, ଖୁସି କରିବା, ମୋର ରିକ୍ୱେଷ୍ଟ, ଏସବୁ କିଛି ବି ନକରି ବାସ୍ 2ଟା ଆଇଟମ୍ରେ ତ ଭଲସେ ଖାଇ ହେଇପାରିବ। ତ ସେ 2ଟା ଆଇଟମ୍ କରନ୍ତୁ। ଆଉ ଯଦି ପାରୁଛନ୍ତି, କିଛି ଗରିବ ଲୋକଙ୍କୁ ଡାକନ୍ତୁ ସେ ଖାଇବା। ଶିଖିଥିବେ କି ସେଭିଂର ଇମ୍ପୋର୍ଟାନ୍ସ ଆପଣ ଏବେ ବୁଝିପାରିଥିବେ ଯେ ସେଭିଂ ଗୋଟେ ଜିନିଷ, ତା'ର ଇମ୍ପୋର୍ଟାଣ୍ଟ କେତେ ଅଛି ଆମ ଲାଇଫ୍ରେ, ତ ସେଇଟା ବୁଝିପାରିଥିବେ। କିଏ ଜାଣିଲା ଆଗକୁ ଏମିତି ଆଉ ସିଚୁଏସନ୍ ଆସିବନି କି ଆଉ ଆମେ ଏମିତି ଫେସ୍ କରିବାନି, କିଏ ଜାଣିଲା? ତ ସେଭିଂ କି ଲାଇଫ୍ର ଗୋଟେ ପାର୍ଟ ବନେଇବା। ଗୋଟେ ଜିନିଷ ଆପଣ ବୁଝିପାରୁଥିବେ ଯେ ଗୋଟେ ମଣିଷ ଉପରେ ଗୋଟେ ପଶୁ କେତେ ନିର୍ଭରଶୀଳ ହେଇକି ରହୁଛି ଆଜିକା ଟାଇମ୍ରେ। କେମିତି ବା ନ ରହିବେ? ଆମେ ତ ତାଙ୍କ ଜାଗାକୁ ତିଆରି କରି ରହିଲେ, ଘର କରିଲେ, ଆଉ ତାଙ୍କ ପାଇଁ ତ କିଛି ଆମେ ଜାଗା ବି ରଖିଲେନି ଯେଉଁଠି ସେ ନିଜେ ନିଜେ ଖାଇବା ଯୋଗାଡ଼ କରିବେ କି ନିଜେ ନିଜେ ଖାଇବା ଖାଇପାରିବେ। ତ ସେ ଟୋଟାଲି ହିଁ ଆମ ଉପରେ ଏବେ ଡିପେଣ୍ଡେଣ୍ଟ। ତ ମୋର ରିକ୍ୱେଷ୍ଟ, ତାଙ୍କୁ ସବୁବେଳେ ଖାଇବାକୁ ଦିଅନ୍ତୁ। ଯେଉଁଠି ଗୋଟେ ପଶୁଟେ ଦେଖୁଛନ୍ତି, ତାକୁ ସବୁବେଳେ ଖାଇବାକୁ ଦିଅନ୍ତୁ। କହିଲା ମୋ ଦେଶ କେଉଁ ଦେଶ ତୁଳନାରେ କମ୍? ଆଜି ତ ଆମେରିକା ବାଗିଆ ଦେଶ ଆମ ଦେଶ ଆଗରେ ଭିକ ମାଗିଛି ମେଡ଼ିସିନ ପାଇଁ। ସାମାନ୍ୟ ମେଡ଼ିସିନ ପାଇଁ ସେ ଆମ ଆଗରେ ଭିକ ମାଗିଛି। ତ ଆମେରିକା କେଉଁ ହିସାବରେ ବଡ଼ ହେଇପାରିଲା? ମୋ ଦେଶ ସବୁ ଦେଶଠାରୁ କଥା ଶିଖିଲେ ଆମେ ଯେ ମୁଭିରେ ଦେଖୁଥିବା ହିରୋ ସେ ସେସବୁ ପ୍ରକୃତ ହିରୋ ନୁହନ୍ତି। ହିରୋ କହିବାକୁ ଗଲେ ତ ଆମରି ଏଇ ଜନସମାଜ ଭିତରେ ଅଛନ୍ତି, ଯେଉଁମାନେ ଆମ ଡକ୍ଟର ଆଉ ପୋଲିସ ଆଉ ସେ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା କରୁଥିବା ଡ୍ରାଇଭର ହଉ, ଟିଚର ହଉ, ତ ସେମାନେ ହିଁ ରିଏଲ୍ ହିରୋ ଆମ ପାଇଁ, ନା କି ଏଇ ଯେଉଁ ମୁଭିରେ ଆମେ ଯେଉଁମାନେ ଦେଖୁଛେ ସେଗୁଡ଼ା ହିଁ ହିରୋ। କାହିଁକିନା ସେଇମାନେ ହିଁ ଆମକୁ ବିପଦ ସମୟରେ ସାହାଯ୍ୟ କରୁଛନ୍ତି। ସେଇ ଟିଚର ହୁଅନ୍ତୁ, ସେଇ ଟ୍ରକ୍ ଡ୍ରାଇଭର ହୁଅନ୍ତୁ, ସେଇ ପୋଲିସ ହୁଅନ୍ତୁ, ସେ ଡକ୍ଟର ହୁଅନ୍ତୁ, ସେ ଆମକୁ ହିଁ ହେଲ୍ପ କରୁଛନ୍ତି, ନା କି କେଉଁ ହିରୋ ଆସି। ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଆପଣ ଆପଣଙ୍କ ଟାଇମ୍ଟାକୁ, ମାନେ ଏତେ ଭ୍ୟାଲୁଏବୁଲ୍ ଟାଇମ୍ଟାକୁ କେବେ ବି ନ ବ୍ୟର୍ଥ ନ କରନ୍ତୁ, କେବେ ବି ନଷ୍ଟ ନ କରନ୍ତୁ, ଆଡ଼ୁ ସାଡ଼ୁ ଜିନିଷ କରିକି କେବେ ବି ତାକୁ ୟୁଜଲେସ୍ କରନ୍ତୁ ନାହିଁ। ଟାଇମ୍ର ସବୁବେଳେ ସବୁ କିଛିର କିମତ ଅଛି। ତ ଟାଇମ୍ର କିମତଟାକୁ ସବୁବେଳେ ବି ବୁଝିବା ଦରକାର। ଏ ଟାଇମ୍ଟା ଦେଇଛି ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଛି, ଏ ଯେଉଁ ଟାଇମ୍, ଏଥିରେ ଆପଣ ବହୁତ କିଛି କରିପାରିବେ। ଯେଉଁଠି ଆପଣ ଯେଉଁଟା ଭାବିକି ରଖିଥିଲେ ବି ସେଗୁଡ଼ା ଚାହିଁଲେ ବି କରିପାରିବେ। ଆପଣଙ୍କୁ ଯେଉଁ ଜିନିଷ ଭଲ ଲାଗେ, ସେଇ ଜିନିଷ କରନ୍ତୁ। ଯେମିତି ମୋତେ ଏ ଭିଡ଼ିଓ ବନେଇବା ଔଷଧ, ମୁଁ ଏ ଭିଡ଼ିଓ ବନେଇ ପାରୁନଥିଲି କି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିପାରୁନଥିଲି। ମୋର ପ୍ରକୃତରେ ବହୁତ ବି ଇଚ୍ଛା ଥିଲା ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବା, କିଛି ଭିଡ଼ିଓ ସେୟାର କରିବା, ଏସବୁ ମୋର ବହୁତ କିଛି ଇଚ୍ଛା ଥିଲା। ତ ଏସବୁ ଟାଇମ୍ରେ ମୋତେ ଏବେ ଫ୍ରି ମିଳିଛି। ମୁଁ ଏବେ ଟାଇମ୍ ପାଉଛି ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ଆପଣଙ୍କ ସହିତ କିଛି ସେୟାର କରିବା ପାଇଁ। ତ ଏହାର ଭଲ ୟୁଜ୍ କରନ୍ତୁ, ଟାଇମ୍ର ସଠିକ୍ ୟୁଜ୍ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ। ହଉ ମାଲିକେ, ଏବେ ତ ଭିଡ଼ିଓ ଦେଖା ସରିଲା। ଦକ୍ଷିଣା ବାବଦକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବଟନରେ ହାତ ମାରି ଦିଅନ୍ତୁ।